ଆମ କାହାଣୀ, ଆମ ଲାଇଫଷ୍ଟାଇଲ, ଡିରା ଓଡ଼ିଆ ଲାଇଫଷ୍ଟାଇଲ। ଆଜି ଆଜି ବେସନ ତରକାରୀ, ଆଳୁ ଆଉ ସାଲାଡ଼ ଆଉ ଭାତ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ଗୋଟେ ଆମ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆଜି ଆକ୍ଚୁଆଲି ଆମର ଏନଗେଜମେଣ୍ଟ ଆନିଭର୍ସରୀ। 1 ଇୟର୍ ହେଲା ଆମ ଏନଗେଜମେଣ୍ଟକୁ। ତ ଆମେମାନେ ତ ସକାଳୁ ସକାଳୁ ଯାଇ ଗାଧେଇ ମନ୍ଦିରରୁ ପଳେଇ ଆସିଲୁଣି। ଆଜିର ଦିନଟି ଆମେ କେମିତି ସେଲିବ୍ରେସନ୍ କରୁଛୁ, ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆମ ସହିତ, ଦେଖନ୍ତୁ। ତ ଆନିଭର୍ସରୀ ସ୍ପେଶାଲ୍ ଆସିଥିଲା ସ୍ୱାମୀଙ୍କର ପ୍ରିୟ ବେସନ ଆଳୁ ତରକାରୀ ଆଉ ଭାତ। ତ ବେଶୀ କିଛି ତ ଆଜି କିଛି କରିବାକୁ, କାରଣ ଅଫିସ୍ ଥିଲା, ଅଫିସ୍ ସାରିକି ଏସବୁ ଜିନିଷ କରିବା ପସିବଲ୍ ନଥିଲା। ତ ସେଥିପାଇଁ ଏମିତି ସାଧା ସିଧାରେ କିଛି ଆମର ଦିନ ଥିଲା। ଦେଖୁ ଦେଖୁ କେତେବେଳେ ବର୍ଷେ ହେଇଗଲାଣି, ଜଣା ବି ପଡ଼ିଲାନି। ଆପଣମାନଙ୍କର ବ୍ଲେସିଂ ଆମ ଉପରେ ଥାଉ, ଆମେ ଏମିତି ଆଗକୁ ବଢ଼ୁ। ଆଉ କଥାରେ ନାହିଁ, ଯାହା ହାଣ୍ଡିରେ ଯିଏ ଚାଉଳ ପକାଇବାର ଥାଏ, ସେ ତା ଘରକୁ ଯାଏ। ଦେଖୁ ଦେଖୁ କେତେବେଳେ ବର୍ଷେ ହେଇଗଲାଣି, ଜଣା ପଡ଼ୁନାହିଁ। ଏନଗେଜମେଣ୍ଟ ଆଜି ଦିନକୁ ଠିକ୍ ଗୋଟେ ବର୍ଷ ହେଇଗଲାଣି। ସେ ଟାଇମିଂରେ କେତେ କ'ଣ, ମାନେ ଆଜିକୁ ଠିକ୍ ବର୍ଷେ ତଳେ କେତେ କ'ଣ ପ୍ରିପାରେସନ୍, କେମିତି ଏନଗେଜମେଣ୍ଟ ହେବ, କ'ଣ ହେବ। ଘରେ ଝିଅ ଥିଲେ ବାପା ମାଆଙ୍କର ତ ଟେନସନ୍, ଯେଉଁମାନଙ୍କ ଘରେ ଝିଅ ଥିବେ ସେମାନେ ଜାଣିଥିବେ। କିନ୍ତୁ ଝିଅ ବାହାଘର ହେଇସାରିଲା ପରେ ସବୁବେଳେ ବାପା ମାଆ ମାନେ ମନେ ପକାନ୍ତି, କାଶ ମୋ ଝିଅଟା ଥିଲା, ଏଇଟା ମୋର କରୁଥିଲା। ବଟ୍ ଯାହା ହଉ, ଝିଅ ଜନ୍ମ ତ ପର ଘରକୁ। ଆକ୍ଚୁଆଲି ଝିଅର କୌଣସି ନିଜର ଘର ନଥାଏ। ତ ସନ୍ଧ୍ୟାବେଳର ପ୍ରିପାରେସନ୍ କିଛି ଆମର ଏମିତି ଥିଲା, white sauce pasta and noodles। ତ ଆଜିକାଲି ଦୁନିଆରେ ଗୋଟେ ଜିନିଷ ଦେଖୁଛି, ଲୋକ ନିଜର ସଫଳତାଠାରୁ ବେଶୀ ଅନ୍ୟର ବିଫଳତାରେ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି। ତ ସେଇ ଲୋକମାନଙ୍କୁ ମୋର ଗୋଟିଏ ଇଣ୍ଟରେଷ୍ଟ ଯେ କିଏ କ'ଣ କଲା ସେଥିରେ ମୁଣ୍ଡ ନ ପୂରେଇକି ସେଇ ଟାଇମ୍ଟା ବରଂ ଆପଣ ନିଜର ଡେଭଲପ୍ ପାଇଁ ଦିଅନ୍ତୁ। ନିଜେ କେମିତି ସକ୍ସେସ୍ ହେବେ, ସେଥିରେ ଦିଅନ୍ତୁ। ଆଉ କିଏ ଯଦି ଡେଭଲପ୍ କରୁଛି, ତାକୁ ଟିକେ ଆପ୍ରିସିଏଟ୍ କରନ୍ତୁ, ତାକି ସେ ଆହୁରି ଡେଭଲପ୍ କରୁ। ଆଉ ଯଦି କିଏ ଡାଉନଫଲ୍ରେ ଅଛି, ତ ତାକୁ କେମିତି ଆପଣ ମୋଟିଭେଟ୍ କରନ୍ତୁ, ତାକି ସେ କେମିତି ସକ୍ସେସ୍ ହେବ, ସେ କେମିତି ତା ଖରାପ ସମୟଟାକୁ ଅତିକ୍ରମ କରିବ, ଏସବୁ ଜିନିଷରେ ଟିକେ ମୋଟିଭେଟ୍ କରନ୍ତୁ। ଆଉ କାହାକୁ ଜଜ୍ ନ କରିକି ତା ଭିତରେ ଥିବା ଭଲ ଗୁଣଟାକୁ ତାକୁ ଦେଖାନ୍ତୁ। ଦେଖିବେ, ଲାଇଫ୍ଟା ବହୁତ ଖୁସି ଲାଗିବ। ତ ଏମିତି କିଛି ଥିଲା ଆମର ସେଲିବ୍ରେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ please like, share and subscribe କରନ୍ତୁ। ହଁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇବେ। ନମସ୍କାର, ଜୟ ଜଗନ୍ନାଥ।